ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଓଡ଼ିଆ ଷ୍ଟାଇଲର ଏକ ସହଜ ଉପାୟରେ ରସାବଳି ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ରସାବଳି ବନେଇବା ପାଇଁ ଏଠି ଛେନା ଛିଣ୍ଡିବା ପାଇଁ 2 ଲିଟର କ୍ଷୀର ନେଇଛି। ଟିକେ ଭିନେଗାର ପଡ଼ିକି ଛେନାଟା ଛିଣ୍ଡା ହେବ, ଭିନେଗାର ନେଇଛି। ଆଉ ରସାବଳି କରିବା ପାଇଁ ଲିଟରଟେ କ୍ଷୀର ନେଇଛି, ଗୁଜୁରାତି ଚିନି ଗୁଣ୍ଡ କରିଛି, କିଛି ଗୁଆ ଘିଅ, କିଛି ସୁଜି, କିଛି ଅଟା, କିଛି ବେକିଂ ପାଉଡ଼ର ଟିକେ ନେଇଛି ଆଉ ଲୁଣ ନେଇଛି, ଛାଣିବା ପାଇଁ ତେଲ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଡିସ୍ ବସେଇବା ଛେନା ଛିଣ୍ଡେଇବା ପାଇଁ। ଛେନା ଛିଣ୍ଡେଇବା ପାଇଁ ଏଠି 2 ଲିଟର କ୍ଷୀର ଦେଲି। ଏଠି କ୍ଷୀର ଆମର ଫୁଟିଗଲାଣି। ଆମେ ଏଠି 3 ଚାମଚ ଭିନେଗାର ଦେଇଦେବା। ଛେନା ଆମର ଛିଣ୍ଡିଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଛେନାକୁ ଏବେ ଆମେ ଛାଣିଦେବା। ଛେନାକୁ ଛାଣିଦେଲେ, ଏବେ ତାକୁ ଥଣ୍ଡା ପାଣିରେ ଟିକେ ଧୋଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ ଟିକେ ଗରମ ହେଲାଣି, ଟିକେ ଘିଅ ଦେବା। ପ୍ୟାନ୍ ଗରମ ହେଲାଣି, ଏ ଲିଟର କ୍ଷୀର ଦେଇଦେବା। ଏବେ ଛେନା ପ୍ରସ୍ତୁତ ହୋଇଗଲା। ଏବେ ହାତର ଏଇ ପାପୁଲି ସାଙ୍ଗରେ ଆକୁ ମ୍ୟାସ୍ କରିବା। ଏମିତି ଏକା ଗୋଟେ 5 ମିନିଟ୍ ଚକୁଡ଼ି ଦେବା। 5 ମିନିଟ୍ ପରେ ଟିକେ ଲୁଣ ପଡ଼ିବ, ଟିକେ ଗୁଜୁରାତି ଚିନି ଗୁଣ୍ଡ ପଡ଼ିବ, ଖାଇବା ସୋଡ଼ା ଟିକେ ପଡ଼ିବ, ସୁଜି ଟିକେ, ଅଟା ଟିକେ ପକେଇ ଆକୁ ଚକୁଡ଼ି ଦେବା। ଆକୁ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ ପ୍ଲେଟ୍ରେ ଟିକେ ଘିଅ, ଗୁଆ ଘିଅ ମାରିଦେବା। ହାତରେ ଟିକେ ଘିଅ ମାରିକି ରସାବଳି ଯାକ ପ୍ରସ୍ତୁତ କରିବା। ଏମିତି ଗୋଲ କରିକି ହାତରେ ଏମିତି ଚାପିଦେବା। ଆପଣମାନେ ଦେଖୁଥିବେ, ଏଠି ମୋର କ୍ଷୀର ଫୁଟି ଆସିଲା। ମୁଁ ଗୁଣ୍ଡ କରିଥିବା ଗୁଜୁରାତି ଆଉ ଚିନି ଦେଇଦେବି। ରସାବଳି ଯାକ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଏକ ପ୍ୟାନ୍ ବସେଇବା। ପ୍ୟାନ୍ ପ୍ୟାନ୍ ଏବେ ଗରମ ହେଲା। ରସାବଳି ଛାଣିବା ପାଇଁ ଏଠି 1 କପ୍ ତେଲ ଦେଇକି ତାକୁ ଛାଣିବା। ତେଲ ଗରମ ହେଲାଣି, ଏବେ ରସାବଳି ଯାକ ପକାଇଦେବା। ଏବେ ହେଇଗଲାଣି। ଏବେ ଟିସୁ ପେପରକୁ ସବୁ ଛାଣିକି କାଢ଼ିଦେବା। ଏବେ ଆମର ରସାବଳି ଯାକର ଛଣା ହେଇଗଲା। ଏବେ ଗରମ ଥିବା କ୍ଷୀରରେ ରସାବଳି ଯାକ ପକାଇଦେବା। ଏବେ ରସାବଳି ଯାକ ଗରମ କ୍ଷୀରରେ ପକାଇଦେଲେ। ଆକୁ ଫୁଲିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ରସାବଳି ଯାକ ଫୁଲିକି କେଡ଼େ ସୁନ୍ଦର ହେଇଯାଇଛି। ପ୍ରସ୍ତୁତ ହେଇଗଲା ଓଡ଼ିଆ ଷ୍ଟାଇଲର ରସାବଳି।